ଗଞ୍ଜାମ ଜିଲ୍ଲା ପଲସରା ଥାନା ଅଧୀନସ୍ଥ ମନ୍ଦାର ଗ୍ରାମ ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ ଗ୍ରାମର ଛୋଟି ଜେନା ଘରୁ 2 ଦିନ ଧରି ଘରୁ ବାହାରୁ ନଥିବାରୁ ତାଙ୍କ ଦିଅର ଗାନ୍ଧୀ ଜେନା ଘରେ ଦେଖିବା ବେଳକୁ ଛୋଟି ଜେନା ରକ୍ତ ଉବୁଡ଼ୁବୁ ମୃତ୍ୟୁ ଅବସ୍ଥାରେ ପଡ଼ି ରହିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପଲସରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପୁରୁଷୋତ୍ତମପୁର ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ଜଗି ରହିଛି, କିନ୍ତୁ ମୃତ୍ୟୁର କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି ପଲସରା ଥାନା ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।